ବ୍ରହ୍ମପୁର ସାଂସଦ ଏବଂ ପାହାଳଖୁମୁଣ୍ଡି ବିଧାୟକଙ୍କୁ ସ୍ମାରକପତ୍ର ପ୍ରଦାନ କଲେ ଗଜପତି ପ୍ରେସ୍ କ୍ଲବ୍ର ସଦସ୍ୟ। ଗଜପତି ଜିଲ୍ଲା ପାହାଳଖୁମୁଣ୍ଡି ସ୍ଥିତ ଟାଉନ୍ ହଲ୍ ପରିସରରେ ଥିବା ପ୍ରେସ୍ କ୍ଲବ୍ର କୋଠା ଉନ୍ନତିକରଣ ପାଇଁ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଏବଂ ପାହାଳଖୁମୁଣ୍ଡି ବିଧାୟକ ଶ୍ରୀ କେ ନାରାୟଣ ରାଓଙ୍କୁ ଗଜପତି ପ୍ରେସ୍ କ୍ଲବ୍ ତରଫରୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଜି ଗଜପତି ପ୍ରେସ୍ କ୍ଲବ୍ର ସଦସ୍ୟମାନେ ସାର୍କେଟ୍ ହାଉସ୍ଠାରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କ ସହ ଆଲୋଚନା କରି ସ୍ମାରକପତ୍ର ପ୍ରଦାନ କରିଥିବା ବେଳେ ଏରଦିଲା ସାହିସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ପାହାଳଖୁମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କୁ ଭେଟି ଗଜପତି ପ୍ରେସ୍ କ୍ଲବ୍ର ବିଭିନ୍ନ ସମସ୍ୟାଗୁଡ଼ିକ ପାଇଁ ଆଲୋଚନା ପୂର୍ବକ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଦୁଇ ନେତା ଗଜପତି ପ୍ରେସ୍ କ୍ଲବ୍କୁ ସାଂସଦ ଏବଂ ବିଧାୟକ ଫଣ୍ଡରୁ ଆର୍ଥିକ ସହଯୋଗ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ।